ମୁଁ ଯାଉଥିବି ନବୀନ ନିବାସ ପଟେ ସାମ୍ବାଦିକ ଭାଇମାନେ ବେରିଗଲେ କହିଲେ କ'ଣ ଏଠି ନବେ ଭାଗ ପଞ୍ଚାୟତ ଆଉ ମାନେ ମ୍ୟୁନିସିପାଲିଟିରେ ସେମାନେ ନେଇକି ଆଜି ରିଭ୍ୟୁ କରୁଛନ୍ତି 100 ଭାଗ ଭୋଟ କେମିତି ପାଇବେ ମୋ ତାଙ୍କର ସବୁ ଆଉ ନବୀନ ବାବୁଙ୍କର ସବୁ ନା ନିରଞ୍ଜନ ମୁଁ ତାଙ୍କର ବି ସମସ୍ତ ନିରଞ୍ଜନ ବି ତାଙ୍କର ଜେଲା ତାଙ୍କର ଆଏ ଶୁଣିଥା ମୁଁ ତାକୁ ସେଇଠି ଫେର ରିପିଟ୍ କଲି ଇଏ ଦଳ ହେଉଛି ଜାତୀୟ ଦଳ ସୋନିଆ ଗାନ୍ଧୀ ଯାହାର ନେତୃତ୍ୱ ରାହୁଲ ଗାନ୍ଧୀ ଯାହାର ନେତା ଆମେ କ୍ୟାଡର ଆମକୁ କେହି ଚେଞ୍ଜ କରିପାରିବେନି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଜାତୀୟ କଂଗ୍ରେସ ଆଉ କହିଦେବି ଗୋଟେ ସ୍ଲିପ୍ କରିଗଲେ ଯେ ଗୋଟେ ଭାସିଗଲା ଏଇଆ ହେଇଛି କଥା ନା ମୁଁ କ୍ଷମା ପ୍ରାର୍ଥନା କ'ଣ କରିଛି ମୁଁ କ୍ଷମା ପ୍ରାର୍ଥନା ମାଗିବି ଆଉ ସେ ନିଜେ ନିରଞ୍ଜନ ପଟ୍ଟନାୟକ ଆଗ କ୍ଷମା ମାଗନ୍ତୁ ଜୟ ଜଗନ୍ନାଥ କ୍ଷମା ମାଗନ୍ତୁ ମୁଁ ମାଗିବି ଯେ ସେ ନ ମାଗିବେ ମୁଁ କାହିଁ ମାଗିବି।